ଆମେ ମାନ୍ୟବର କଲଚର ମିନିଷ୍ଟର ଯେଉଁ ଅଛନ୍ତି କେନ୍ଦ୍ର ସରକାରଙ୍କର ପ୍ରହ୍ଲାଦ ପଟେଲ, ତାଙ୍କ ସାଙ୍ଗରେ ମାନ୍ୟବର ପିନାକି ମିଶ୍ରଙ୍କର ନେତୃତ୍ୱରେ 8 ଜଣ ଏମ୍ପି ଯାଇ ଦେଖା କରିଥିଲୁ ଆଉ ତାଙ୍କର ଆଟେନସନରେ ଆଣିଥିଲୁ ଯେଉଁଟା 18 ଜାନୁଆରୀ 2021ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ମିନିଷ୍ଟ୍ରି ଅଫ୍ କଲଚର, ନ୍ୟାସନାଲ ମନୁମେଣ୍ଟସ ଅଥରିଟି ଯେଉଁ ପବ୍ଲିକ ନୋଟିସ୍ ଇସ୍ୟୁ କରିଛି ଜଗନ୍ନାଥ ପୁରୀ ଟେମ୍ପଲ ବିଷୟରେ, ତାର ମ୍ୟାନେଜମେଣ୍ଟ ବିଷୟରେ, ସେଥିରେ ଯେଉଁ ଆମର ଭାବ ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଭାବବେଗରେ ଯେଉଁ କୁଠାରଘାତ କରିବାର ପ୍ରୟାସ ଚାଲିଛି ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରିସାରିଛନ୍ତି ଆଉ ୱିଡ୍ର କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି।